ମୁଁ ପିଲାବେଳୁ ଶୁଣିଥିଲି କନ୍ଧମାଳର ଦାରିଙ୍ଗବାଡ଼ି ଏଇଟା ଆମର ଓଡ଼ିଶାର ଭୂସ୍ୱର୍ଗ। ମୋର କୋରାପୁଟ ଜିଲ୍ଲାର ଦେଓମାଳି ଯେମିତି ଦାରିଙ୍ଗବାଡ଼ି ମଧ୍ୟ ଠିକ୍ ସେମିତି ଅନୁଭବ ହେଲା। ଏଇଠି ସୁନ୍ଦର ଇକୋ ରିଟ୍ରିଟ୍, ତାପରେ ସନ୍ଧ୍ୟାରେ ଏତେ ଶୀତ ସେଠି ବୁଲାବୁଲିକି ପାର୍କ ଫାର୍କ ବୁଲାବୁଲି କରି ସକାଳେ ପାହାନ୍ତିଆରୁ ଉଠିକି ଏ ଭିୟୁ ଦେଖିଲା ବେଳକୁ ପାହାଡ଼ ଦେଖିକି ଯେଉଁ କାକର ଟିକେ ଟିକେ ପଡ଼ୁଥିଲା, ସୁନ୍ଦର ଲାଗିଲା ଏଇଟା। ନିଶ୍ଚିତ ଭାବରେ ଦାରିଙ୍ଗବାଡ଼ିରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମାହୋଲ ରହିଛି। ଆମେ ବିଧାୟକ ହେଇକି ଆସିଲା ପରେ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ବାହାର କରି ନିଜ ପାଇଁ এই ଦାରିଙ୍ଗବାଡ଼ିରେ ଆମେ ପହଞ୍ଚିଥିଲୁ, 2 ରାତି ଷ୍ଟେ କରିଥିଲୁ। ନିଶ୍ଚିତ ଭାବରେ ଏଇଠି ଯେଉଁ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଯେତିକି ସମୟ ଉପଭୋଗ କଲୁ, ନିଶ୍ଚିତ ଭାବରେ ବହୁତ ମନୋରମ ଦୃଶ୍ୟ ଅଛି। ୱାଟରଫଲ୍ ଅଛି, ଆପଣଙ୍କର କଫି ଗାର୍ଡ଼େନ୍ ଅଛି ଏବଂ ଏଠି ମଧ୍ୟ ଯେଉଁ ଇକୋ ରିଟ୍ରିଟ୍ ମଧ୍ୟ ଯେଉଁ ହେଇଛି ତାର ମଧ୍ୟ ବ୍ୟବସ୍ଥା ମଧ୍ୟ ଠିକ୍ ଠାକ୍ ଅଛି। ଆଉ ପ୍ରଶାସନ ଏଥିପ୍ରତି ଆଉ ଟିକେ ଦୃଷ୍ଟି ଦେଇକି ତାକୁ ଯଦି ଗୁରୁତ୍ୱର ସହିତ ବିଚାର କରିବେ, ନିଶ୍ଚିତ ଭାବରେ ଏଠି ଯେଉଁ ଟୁରିଷ୍ଟ ଆସିବାର ଯେଉଁ ଲକ୍ଷାଧିକ ଲକ୍ଷ ଲକ୍ଷ ଲୋକ ଯେଉଁ ଟୁରିଷ୍ଟ ଆସୁଛନ୍ତି, ଦେଶରୁ ଆସୁଛନ୍ତି, ବାହାର ଦେଶରୁ ମଧ୍ୟ ଏଠିକି ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ତ ସମସ୍ତେ ଆହୁରି ଆକୃଷ୍ଟ ହେବେ ଏବଂ ତାକୁ ତେଣୁ ପର୍ଯ୍ୟଟନ କ୍ଷେତ୍ରରେ ଆକୁ ଆହୁରି ଗୁରୁତ୍ୱ ଦେଇକି ଏହି କ୍ଷେତ୍ରର ଏହି ଦାରିଙ୍ଗବାଡ଼ିର ବିକାଶ କରିବାକୁ ପଡ଼ିବ। ଡିସେମ୍ବର 20 ଡିସେମ୍ବର 30 ଭିତରେ ସବୁବେଳେ ଆସେ। ଏ ବର୍ଷ ଟିକେ ଲେଟ୍ ହେଇଛି, ବିଳମ୍ବରେ ଆସିଛି, କିନ୍ତୁ ୱାନ୍ ଟାଇମ୍ ତୁମ ଦାରିଙ୍ଗବାଡ଼ି ଆସେ। ଆଉ ଅନ୍ୟାନ୍ୟ ତୁମ ପାଖ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ସୋରଡ଼ା, ଏ ନିର୍ବାଚନ ଜି ଉଦୟଗିରି, ଆମେ ଯେତେବେଳେ ପଡ଼ୋଶୀରେ ଅଛୁ ତ ଆମେ ପଡ଼ୋଶୀର ଚିନ୍ତାଧାରା, ବିକାଶର ଚିନ୍ତାଧାରାକୁ ନିଶ୍ଚୟ ରଖିବ ମନରେ। ଆଶା କରୁଛୁ ଆମେ ବି ସହଯୋଗ କରିବୁ ଦାରିଙ୍ଗବାଡ଼ି ବିକାଶ ପାଇଁ, ଋଷିମାଳାର ବିକାଶ ପାଇଁ। ତେଣୁ ଫୁଲବାଣୀର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ଯୁବପିଢ଼ି ଅଛନ୍ତି, ସେମାନେ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।